କଟକ ଶିବିରରେ ସାମ୍ନାକୁ ଆସିଲା ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ଜନିତ ମୃତ୍ୟୁ। 15 ଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କେନ୍ଦ୍ରାପଡ଼ା ଆଳିର ଦେବକୀ ବେହେରା। ଏବେ ବି ୱାର୍ଡ ଏବଂ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି 5 ଜଣ। ଗଣଶିକ୍ଷା ବ୍ୟବସ୍ଥାରେ ମନ୍ତ୍ରୀଙ୍କ ଏକ୍ସପେରିମେଣ୍ଟ। ସ୍କୁଲରେ ବଢ଼ିବ ଇଂରାଜୀ ଗଣିତ ବିଜ୍ଞାନ ପିରିୟଡ୍ର ଅବଧି 45 ମିନିଟ ବଦଳରେ, ଏଣିକି ପିଲାଏ ପଢ଼ିବେ 1.5 ଘଣ୍ଟା। ପ୍ରଥମ ଶ୍ରେଣୀରୁ ଇଂରାଜୀ ଶିକ୍ଷା ଉପରେ ଗୁରୁତ୍ୱ, ଏଣିକି ବିଦ୍ୟୁତ୍ ଆଘାତରେ ମୃତାହତ ପାଇଁ ଦାୟୀ ରହିବ ବିଦ୍ୟୁତ୍ ବିଭାଗ। 2016 ମେଗର ଏକ ମାମଲାର ଶୁଣାଣି କରି ରାୟ ଶୁଣାଇଲେ ରାଜ୍ୟ ମାନବାଧିକାର କମିଶନ। ବର୍ଜ୍ୟବସ୍ତୁ ପରିଚାଳନା ସହ ସହରର ପରିମଳ ସୁଧାରିବାକୁ ସିଏମ୍ସିର କମ୍ପୋଷ୍ଟ ପ୍ଲାଣ୍ଟ ଯୋଜନା। କଟକରେ ଆହୁରି 8ଟି ପ୍ଲାଣ୍ଟ କରିବାକୁ ଯୋଜନା, ପୂର୍ବରୁ ସରିଛି 7ଟି। ଦିନକ ପରେ 73ତମ ସ୍ୱାଧୀନତା ଦିବସ, ରାଜ୍ୟସ୍ତରୀୟ ସମାରୋହ ପାଇଁ ପ୍ରଦର୍ଶନୀ ପଡ଼ିଆରେ ହେଲା ଫୁଲ୍ ଡ୍ରେସ୍ ରିହର୍ସଲ। ସେପଟେ ଭିଡ଼ିଓ କନ୍ଫରେନ୍ସିଂରେ ସୁରକ୍ଷା ସମୀକ୍ଷା କଲେ ଡିଜି ବି କେଶର। ବୃକ୍ଷରୋପଣ ପାଇଁ ଦୃଷ୍ଟିହୀନଙ୍କ ଅଭିନବ ପ୍ରୟାସ, ମାଟି ପିଡୁଳାରେ ମଞ୍ଜି ଭର୍ତ୍ତି କରି ଜଙ୍ଗଲକୁ ବାଟୁଳି ମାରୁଛନ୍ତି। ବାରଙ୍ଗ ଅଞ୍ଚଳରେ ଦୃଷ୍ଟିହୀନଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ଲଘୁଚାପ ଏବଂ ମୌସୁମୀରେ ଟ୍ରଫ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା, 24 ଘଣ୍ଟା ଯାଏ ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।